ସନ୍ତ୍ରାସବାଦୀ ମାନଙ୍କ ସହ ଲଢି ଶହୀଦ ହୋଇଥିବା ଲାନ୍ସ ନାୟକ ନାଜି ଅହମ୍ମଦ ୱାନିଙ୍କୁ ମରଣୋତ୍ତର ଭାବେ ଅଶୋକଚକ୍ର ସମ୍ମାନ ପ୍ରଦାନ କରାଯିବ। ଏହି ସମ୍ପର୍କରେ ରାଷ୍ଟ୍ରପତିଙ୍କ ସଚିବାଳୟରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ୱାନି ଦକ୍ଷିଣ କାଶ୍ମୀରର ସୋପିଆନ୍ ଜିଲ୍ଲାରେ ଆତଙ୍କବାଦୀମାନଙ୍କୁ କାବୁ କରିବା ଲାଗି ପ୍ରାଣମୂର୍ଚ୍ଛା ସଂଗ୍ରାମ କରିଥିଲେ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ସେ ଶହୀଦ ହୋଇଥିଲେ। 2018 ମସିହା ନଭେମ୍ବର ମାସରେ ଅହମ୍ମଦ ୱାନି ଶହୀଦ ହୋଇଥିଲେ।